ସବୁ ବର୍ଷ 2000 ମସିହାରୁ 29 ସେପ୍ଟେମ୍ବରରେ ୱାର୍ଲଡ ହାର୍ଟ ଡେ ସେଲିବ୍ରେଟ୍ କରାହେଉଛି। ସବୁ ବର୍ଷ ଗୋଟେ ଥିମ୍ ରହୁଛି ଯେଉଁଟାକୁ ସେମାନେ ସ୍ପ୍ରେଡ୍ କରିବାକୁ ଚାହୁଁଛନ୍ତି। ତ ଥିମ୍ ଏଇଟା ୱାର୍ଲଡ ହାର୍ଟ ଡେ ଟା ୱାର୍ଲଡ ହାର୍ଟ ଫେଡେରେସନ୍ କରୁଛି। ଦିସ୍ ଇଜ୍ ନଟ୍ ଅ ଗଭର୍ଣ୍ଣମେଣ୍ଟ ବଡି, ଦିସ୍ ଇଜ୍ ଟୋଟାଲି ଏ ମିନ୍ସ ଏନ୍ ଜି ଓ, ମାନେ ଗୋଟେ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍। ଆଉ ସବୁ ବର୍ଷ ଗୋଟେ ଥିମ୍ ରହୁଛି ଯାହା ଉପରେ ଫୋକସ୍ କରାଯାଉଛି। ଏଇ ବର୍ଷ ଯେହେତୁ କୋଭିଡ୍ ପ୍ୟାଣ୍ଡେମିକ୍ଟା ଚାଲିଛି, ସେ ଯୋଗୁଁ ଏ ବର୍ଷ ଥିମ୍ ହେଉଛି ୟୁଜ୍ ୟୋର୍ ହାର୍ଟ ଟୁ କନେକ୍ଟ ହାର୍ଟସ୍। ତ ଦେଖାଯାଇଛି ଦେଟ୍ ଇଜ୍ ଅ ବିଗ୍ ଡିଭାଇଡ୍ ବିଟୁଇନ୍ ଦି ରିଚ୍ ଆଣ୍ଡ ଦି ପୁଅର୍, ଦି ଅର୍ବନ୍ ଆଣ୍ଡ ଦି ରୁରାଲ୍। ସୋ ସେ ଯେଉଁ କୁହାଯାଇଛି ୱାନ୍ ଶୁଡ୍ ଟେକ୍ ହେଲ୍ପ ଅଫ୍ ଟେଲିମେଡିସିନ୍ ଅର୍ ଟେଲି ହେଲ୍ଥ ଫେସିଲିଟିଜ୍ ଟୁ କନେକ୍ଟ ଆଣ୍ଡ ଡିଟେକ୍ଟ ହାର୍ଟ ଡିଜିଜ୍ ଅର୍ଲି। ଏ କୋଭିଡ୍ ଯୋଗୁଁ ବହୁତ ପେସେଣ୍ଟ ଆସୁନାହାନ୍ତି ହସ୍ପିଟାଲକୁ, ସେ ଯୋଗୁଁ ତାଙ୍କୁ ଆମେ କେମିତି ଟେଲିମେଡିସିନ୍ ଥ୍ରୁରେ କେମିତି କନେକ୍ଟ କରିପାରିବା, ସେଇଟା ହେଉଛି ଫୋକସ୍। ନେକ୍ସଟ ହେଉଛି ଥ୍ରୁ ଟେଲିମେଡିସିନ୍ ଆମେ ତାଙ୍କୁ ଏଜୁକେଟ୍ କରିବା କିମ୍ବା ଆୱେର୍ କରିବା ଯେ କ'ଣ କ'ଣ ମେଜର୍ସ ନେଲେ ସେମାନେ ପ୍ରୋଟେକ୍ଟ କରିପାରିବେ। ଫର୍ ଏକ୍ଜାମ୍ପଲ୍ ଡାଏଟେରୀ ଚେଞ୍ଜେସ୍, ୱେଟ୍ ଲସ୍, ଷ୍ଟପ୍ ସ୍ମୋକିଂ, ଦେନ୍ ଷ୍ଟପ୍ ଆଲକୋହଲ, ତାପରେ ହେଉଛି ଦିସ୍ ଇନ୍ କଣ୍ଟ୍ରୋଲ୍ ଅଫ୍ ଡାଇବେଟିସ୍, ବ୍ଲଡ୍ ପ୍ରେସର, ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ସିମ୍ପଲ୍ ପ୍ରୋସିଜର୍ ଯଦି ନିଆଯିବ ତାହେଲେ ଦେଖାଯିବ ଯେ ବହୁତ ମାତ୍ରାରେ ହାର୍ଟ ଡିଜିଜ୍ କମିବ। ଆଜି ୱାର୍ଲଡ ହାର୍ଟ ଡେ, ଯେମିତି ଏ ବର୍ଷର ଥିମ୍ଟା ଅଛି ୟୁଜ୍ ହାର୍ଟ ଟୁ କନେକ୍ଟ ହାର୍ଟ, ତ ଏ ବର୍ଷ ତାଙ୍କର ମେନ୍ ଏମ୍ଫାସିସ୍ କରିଛନ୍ତି ଟେଲିମେଡ଼ିସିନ୍ ଉପରେ। ତ ତାଙ୍କର ଯେଉଁମାନେ ଇଣ୍ଟେରିୟର୍ ରିମୋଟ୍ ପେରିଫେରିରେ ଅଛନ୍ତି, ତାଙ୍କର ଯଦି କିଛି ବି ସିମ୍ପଟମ୍ ହେଉଛି ଇମିଡ଼ିଏଟଲି ସେମାନେ ତାଙ୍କର ଇନିସିଆଲ୍ ECGଟା କରିକି ତାଙ୍କୁ ଟେଲିମେଡ଼ିସିନ୍ ମାଧ୍ୟମରେ ବା ମୋବାଇଲ୍ ମାଧ୍ୟମରେ ହାୟର୍ ସେଣ୍ଟର୍ ବା ଯେଉଁ ପେରିଫେରାଲ୍ ସେଣ୍ଟର୍କୁ ପଠାଇକି ଜାଣିପାରିବେ। ଆଉ ତାଙ୍କର ଯାହା କିଛି ସିମ୍ପଟମ୍ ଯଦି କିଛି ଅଛି ସେ ହିସାବରେ ଷ୍ଟେପ୍ ନେଇକି ତାକୁ ପ୍ରିଭେଣ୍ଟ କରିବେ ଓ ଡିଟେକ୍ଟ କରିକି ଟ୍ରିଟମେଣ୍ଟ କରିବେ। ହୃଦଘାତର ମୁଖ୍ୟ କାରଣ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ମୋଡ଼ିଫାଏବୁଲ୍, ଗୋଟେ ନନ୍ ମୋଡ଼ିଫାଏବୁଲ୍। ନନ୍ ମୋଡ଼ିଫାଏବୁଲ୍ ମାନେ ଲାଇକ୍ ଏଜ୍, ବୟସ, ଯେତେ ବୟସ ବଢ଼ି ବଢ଼ି ଯିବ ଆମ ବଡ଼ିରେ ଏଥ୍ରୋସ୍କ୍ଲେରୋସିସ୍ ପ୍ରୋସେସ୍ ହୁଏ, ସେଟା ବୟସ ଯେତେ ବଢ଼େ ତା'ର ସମ୍ଭାବନା ବେଶୀ। ସେକ୍ସ ମାନେ ମେଲ୍ ଫିମେଲ୍ ଏସବୁ ସେକ୍ସ, କେତେଟା ସେକ୍ସ ପାର୍ଟିକୁଲାର ଜେନେଟିକ୍ ଥାଏ, ଫ୍ୟାମିଲିରେ ହାର୍ଟ ଡିଜିଜ୍ ଥିଲେ ୟଙ୍ଗ ଏଜ୍ରେ ହେବାର ଥାଏ। ଫିମେଲ୍ରେ ପାର୍ଟିକୁଲାରଲି କ'ଣ ହୁଏ, ତାଙ୍କର ଯେଉଁ ରିପୋର୍ଟେଡ୍ ଏଜ୍ ଗ୍ରୁପ୍ 15-45 ସେ ଏଜ୍ ଗ୍ରୁପ୍ରେ ହାର୍ଟ ଡିଜିଜ୍ ହେବାର ସମ୍ଭାବନା କମ୍, କିନ୍ତୁ ଆଫ୍ଟର୍ ଦ ମେନୋପୋଜାଲ୍ ଡ୍ୟୁ ଟୁ ହର୍ମୋନାଲ୍ ଏଫେକ୍ଟ ହାର୍ଟ ଡିଜିଜ୍ ହେବାର ସମ୍ଭାବନା ବେଶୀ। ଏଇଟା ତ ହେଲା ମୋଡ଼ିଫାଏବୁଲ୍ ଯେଉଁ ଫ୍ୟାକ୍ଟର୍, ଡାଇବେଟିସ୍, ବ୍ଲଡ୍ ପ୍ରେସର୍, ସ୍ମୋକିଂ, ଓବେସିଟି, ଫିଜିକାଲ୍ ଇନାକ୍ଟିଭିଟି, ଆଉ ଆଜି କ୍ଷେତ୍ରରେ ଯେଉଁଟା ଦେଖାହେଉଛି ଷ୍ଟ୍ରେସ୍, ୟଙ୍ଗ ପିଲାମାନେ, ୟଙ୍ଗ ପୁଅ ଝିଅମାନେ ଷ୍ଟ୍ରେସ୍ ପାଇଁ, ଆଉ କୋଭିଡ଼୍ ପାଇଁ ତ ସମସ୍ତଙ୍କ ଷ୍ଟ୍ରେସ୍ ବଢ଼ିଯାଇଛି, ଷ୍ଟ୍ରେସ୍ ପାଇଁ ହାର୍ଟ ଆଟାକ୍ ହେବାର ସମ୍ଭାବନା ୟଙ୍ଗ ଏଜ୍ରେ ବହୁତ ବଢ଼ିଯାଇଛି। ପ୍ରତିକାର ତାଙ୍କର ରେଗୁଲାର ଚେକଅପ୍ କରିବାକୁ ପଡ଼ିବ, ଆପଣ ଆନୁଆଲ୍ ହେଲ୍ଥ ଚେକଅପ୍ କଲେ ଆପଣଙ୍କର ଯେଉଁ ଆମର ସବୁ ଟେଷ୍ଟ ମାନେ ଅଛି, ଲିପିଡ୍ ପ୍ରୋଫାଇଲ୍, ବ୍ଲଡ୍ ସୁଗର୍, ଇକୋ, ECG, TMT ସବୁ କରିକି ଜାଣିବେ। ଯଦି କିଛି ଏବ୍ନର୍ମାଲିଟି ଅଛି ସେଇଟା ଡିଟେକ୍ଟ କରିକି ସେଇ ହିସାବରେ ଟ୍ରିଟମେଣ୍ଟ କରିବେ। ଆଉ ସବୁଥିରୁ ମେନ୍ ଆଉ ହେଲା ରେଗୁଲାର ଫିଜିକାଲ୍ ଆକ୍ଟିଭିଟି, ନିଜକୁ ସୁସ୍ଥ ରଖିବେ।